ଇଏ ହେଉଛି ଡମ୍ବୁରୁ ୱାଶ୍ ବେସିନ୍। ଆପଣଙ୍କୁ ଆଜି ଏଇ ୱାଶ୍ ବେସିନ୍ ବିଷୟରେ କିଛି ଜଣାଇବି। କାହିଁକିନା ଏଇ ୱାଶ୍ ବେସିନ୍ ଜଣାଇବା ପାଇଁ କାରଣ କ'ଣ? ଏ ୱାଶ୍ ବେସିନ୍ ହେଉଛି କମ୍ ଜାଗାରେ ଧରିବ ଆଉ ଦେଖିବା ପାଇଁ ବି ବହୁତ ଲୁକ୍। ଏହାର ପଛପଟେ ବି ଦେଇଛି, ତାର ପାଇପ୍ ଆଉଟଲେଟ୍ ଦେଇଛି, ହୋଲ୍ କରିକି ତାକୁ ଗୋଟେ ପେଚ ମାରିକି ତାକୁ ନ ହଲିବା ପାଇଁ ଦେଇଛି ତା ସିଷ୍ଟମ୍। ଆଉ ଦେଖିବା ପାଇଁ ଦେଖନ୍ତୁ, ବହୁତ କମ୍ ଜାଗାରେ ବହୁତ ଲୁକ୍ ବି ଦେଖିବା ପାଇଁ। ଯିଏ ବି ଆପଣ ଘରକୁ ଆସିବ ଦେଖିବା ପାଇଁ, କହିବେ, ଯାହା ହଉ, ବହୁତ ବଡ଼ ବେସିନ୍ ହେଇଛି। ଏଇ ଜାଗାରେ ଟ୍ୟାପ୍ ଲାଗିବ ତାର। ଏଇଟା ତାର ୱେଷ୍ଟ ପାଇପ୍, ପାଣି ଯିବା ପାଇଁ ହାତ ଧୋଇଲା ପରେ। ତାର ପଛପଟେ ଏଇଠି ହୋଲ୍ ସବୁ ଅଛି। ଏଥିରେ ତାର ୱେଷ୍ଟ ପାଇପ୍ଟା ଟାଇଟ୍ ହେଇକି ତାର ଉପର ଦେଇଛି। ପୁଣି ଟ୍ୟାପ୍ର ନଟ୍ଟା ଏଠି ଟାଇଟ୍ ହେବ। ତଳେ ପୁଣି ଟ୍ୟାପ୍ ପାଇପ୍ର, ୱେଷ୍ଟ ପାଇପ୍ର ଏଠି ବାହାରିକି ଆପଣଙ୍କ ଆଉଟଲେଟ୍ ଯେଉଁଠି ପାଇପ୍ ପଏଣ୍ଟ ଦିଆହେଇଥିବ, ସେଥିରେ ଛଡ଼ା ହେବ। ଛଡ଼ା ହେଲା ପରେ ସେଇଟା ଆପଣଙ୍କର ତଳକୁ ଯିବ। ପୁଣି ଏଥିରେ ହୋଲ୍ ଦେଇଛି କ'ଣ, ପେଚ ଗୋଟେ ମାରିବା ପାଇଁ, ଯାହାକି ନ ହଲିବା ପାଇଁ ବେସିନ୍ଟା। ବେସିନ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବି, କଲର୍ ବି ବଢ଼ିଆ ଅଛି। ଏଥିରେ କେତେବେଳେ ଛୋଟ ଟ୍ୟାପ୍ ଲଗେଇବାନି। ଛୋଟ ଟ୍ୟାପ୍ ଦେଖିଲେ ଲଗେଇଲେ କ'ଣ ହେବ ନା, ଏଥିରେ ଦେଖିବା ପାଇଁ ବହୁତ ପାଖରେ ପାଣି ପଡ଼ିବ ବି, ଭଲ ବି ଲାଗିବନି। କହିବେ, ଏଡ଼େ ବଡ଼ ବେସିନ୍ ହେଇଛି, ଏତେ ବଡ଼ ଲୁକ୍ ହେଇଛି, ଦେଖିଲା ବେଳକୁ ଟ୍ୟାପ୍ଟା ବି ଛୋଟିଏ। ଆକୁ ଯେତେବେଳେ ଲଗେଇବେ, ବହୁତ ବଡ଼ ଟ୍ୟାପ୍ ଲଗେଇବେ। କାହିଁକି ନା ସ୍ୱାନେକ୍ ବାଲା, ଯେଉଁଟା ବଙ୍କା ହେଇକି, ଯେଉଁଟା ହାତୀ ଶୁଣ୍ଢ ଭଳିଆ ଥିବ, ସେଇ ଟ୍ୟାପ୍ ଲଗେଇବେ। ଏଇ ଟ୍ୟାପ୍ ଦେଖନ୍ତୁ, ଏଇ ଟ୍ୟାପ୍ ଲଗେଇବେ, ଦେଖିବା ପାଇଁ ବି ବହୁତ ଲୁକ୍ ଆସିବ ଆଉ ଭଲ ବି ପାଣି। ଯେମିତି ଆର 3/4 ସ୍ପେଣ୍ଡର ଲଗେଇବେ। ଯେତେବେଳେ ଲଗେଇବେ, 3/4 ସ୍ପେଣ୍ଡର ଲଗେଇବେ, ହାଫ୍ ସ୍ପେଣ୍ଡର ଲଗେଇବେନି। ଯାହାକି ଆପଣ ଟାଙ୍କିର ପ୍ରେସର ବା ଦଉ ନ ଦଉ, ସେଥିରେ ପାଣି ଯେମିତି ଭଲ ବାହାରୁଥିବ, ସେଇ ଅନୁସାରେ ଆପଣ ଟ୍ୟାପ୍ ଲଗେଇବେ। ଯେଉଁ କମ୍ପାନୀ ଆପଣ ଲଗେଇ ପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ। ସେମିତି କିଛି ଆପଣଙ୍କୁ ସଜେଷ୍ଟ କରିବିନି ଯେ କେଉଁ କମ୍ପାନୀ ଲଗେଇବେ। କିନ୍ତୁ ଲଗାନ୍ତୁ, 3/4 ସ୍ପେଣ୍ଡର ଲଗାନ୍ତୁ, ଯେମିତି ପାଣିଟା ଭଲ ବାହାରିବ ଆଉ ଫୋମ୍ ଟାଇପ୍ର ବାହାରିବ, ଯେମିତି ଫେଣ ଟାଇପ୍ର। ଆପଣ ଦେଖନ୍ତୁ, ଟ୍ୟାପ୍ଟା ଏଇଭଳିଆ ଦେଖାଯିବ। ଆର ବହୁତ ପ୍ରକାର କଲର୍ ବି ଅଛି। ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କର କେତେ ପ୍ରକାର କଲର୍ ବି ଅଛି। ଇଏ ରହିଯିବ ଆପଣଙ୍କର ବ୍ଲାକ୍ କଲର୍। ଇଏ ଆସିଗଲା ବ୍ଲାକ୍ ମେରୁନ୍ କଲର୍ର। ଇଏ ଆପଣ ଆସିଗଲା ହ୍ୱାଇଟ୍ ମାର୍ବଲ ଟାଇପ୍ର ଯେମିତି ଆସିବ। ଆଉ ଇଏ ହ୍ୱାଇଟ୍ ସାଥିରେ କଫି କଲର୍ ମ୍ୟାଚିଂ। ଆପଣ ଦେଖନ୍ତୁ, ବଢ଼ିଆ ଲାଗିବ।